ନମସ୍କାର। ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ମୁଁ ପଣ୍ଡିତ ଅଶୋକ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶୁଭାଶୁଭ ସମ୍ପର୍କରେ ଜାଣିବା। ଆଜି ସନ 2019 ମସିହା ଡିସେମ୍ବର ମାସ 15 ତାରିଖ ରବିବାର, ଓଡ଼ିଆରେ ପୌଷ ମାସ କୃଷ୍ଣପକ୍ଷ। ଆପଣଙ୍କର ଆଜିର ତିଥି ହେଉଛି ତୃତୀୟ ସଂଯୁକ୍ତ ଚତୁର୍ଥୀ ତିଥି। ଆଜିର ନକ୍ଷତ୍ର ପୁଷ୍ୟା ନକ୍ଷତ୍ର, କର୍କଟ ଚନ୍ଦ୍ର, ଯିଏକି 60 ଦଣ୍ଡ ପାଇଁ ମଧ୍ୟ ଭୋଗ କରୁଛନ୍ତି। ଆଜି ପବିତ୍ର ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ଲାଲ ରଙ୍ଗର ଘୋଡ଼ରାଗି ପର୍ବ ପାଳିତ ଏବଂ ଆଜିର ଦିନ ସର୍ବକାର୍ଯ୍ୟ ନିମିତ୍ତ ମଙ୍ଗଳମୟ। ଯଦି ରାଶିମାନଙ୍କ ସମ୍ପର୍କରେ ଜାଣିବା, ଆଜି ମେଷ ରାଶିର ହେଉଛି ଘାତବାର। ଏ ରାଶି ପ୍ରତି ସତର୍କତାର ସହିତ ସମୟ ଅବଲମ୍ବନ କଲେ ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଆକସ୍ମିକ ସାଧାରଣ କଥାକୁ ନେଇ ତୁଳକୁ ତାଳ ହେବ, କଳହର ଯୋଗ ଅଛି। ମିଥ୍ୟା ଅପବାଦ, ମାନହାନି, ସ୍ୱାସ୍ଥ୍ୟ ପୀଡ଼ା, ଅଯଥା ଖର୍ଚ୍ଚାନ୍ତି, ମୂଲ୍ୟବାନ ଦ୍ରବ୍ୟ ନଷ୍ଟକୁ ନେଇ ଆପଣଙ୍କର ଆଜିର ଦିନ ଏତେଟା ଭଲରେ କଟୁନାହିଁ। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ହନୁମାନଜୀଙ୍କୁ ଦର୍ଶନ କରନ୍ତୁ। ରାଶି ତେଲରେ ଦୀପ ଅର୍ପଣ କରନ୍ତୁ, ଲାଲ ଫଳ ଭୋଗ ଲଗାନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବା ସହିତ ସର୍ବ ସଙ୍କଟରୁ ମଧ୍ୟ ଆପଣ ରକ୍ଷା ପ୍ରାପ୍ତି ହେବେ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଦ୍ରବ୍ୟ ଲାଭ, ଅର୍ଥ ଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, ପ୍ରେମର ସଫଳତା, ଛାତ୍ରଛାତ୍ରୀମାନେ ଅଗ୍ରଗତି କରିବା ସହିତ ପାଠପଢ଼ାକୁ ନେଇ ବିକାଶ ଲାଭ କରିବାର ମଧ୍ୟ ସମ୍ଭାବନା। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ। ଶୁଭଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଧଳା ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ଚନ୍ଦନ ଟିକେ ଲଗାଇ ଦେବାଧିଦେବ ମହାଦେବଙ୍କୁ ଦର୍ଶନ ସ୍ୱରୂପ କଞ୍ଚା କ୍ଷୀର, ଗଙ୍ଗାଜଳ ପ୍ରଭୁଙ୍କ ମସ୍ତକରେ ଅର୍ପଣ କରନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ, ଜଗି ରଖି ଚଳନ୍ତୁ। ଆଜି ଆକସ୍ମିକ କଳହର ଯୋଗ ଅଛି, ମାନହାନିର ଯୋଗ ଦେଖାଦେବ। ସ୍ୱାସ୍ଥ୍ୟ ପୀଡ଼ା, ପାରିବାରିକ ଦୁଃଖ କଷ୍ଟ, ପିତୃମାତୃ ଅଶାନ୍ତି ହେବେ, ଅର୍ଥ ନଷ୍ଟ ହେବ, ମୂଲ୍ୟବାନ ଦ୍ରବ୍ୟ ହାତଛଡ଼ା ହେବ। ପରିବେଶ ପରିସ୍ଥିତି ଆପଣଙ୍କ ପାଇଁ ଏତେଟା ସପୋର୍ଟ ମଧ୍ୟ ହେବ ନାହିଁ। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଧଳା ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାଇ ଆଜି ମହାଦେବ ଦର୍ଶନ କରନ୍ତୁ। ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ, ଶ୍ରୀଫଳ ଭୋଗ ଲଗାନ୍ତୁ, ଘିଅ ଦୀପ ଦାନ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ, ସର୍ବ କାର୍ଯ୍ୟରେ ଜୟଯୁକ୍ତ କରିବେ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ତଥାପି ଆଜିର ଆପଣଙ୍କ ଦିନ ବେଶ ମଙ୍ଗଳମୟ। ଅର୍ଥ ଲାଭ, ଦ୍ରବ୍ୟ ପ୍ରାପ୍ତି, ସୌଖାଦ୍ୟ ଭୋଜନ, ସୁଖ ନିଦ୍ରା, ପାରିବାରିକ ସୁଖ ଶାନ୍ତି, ପ୍ରେମର ସଫଳତା, ଦୂରଦୂରାନ୍ତ ସ୍ଥାନକୁ ଯାତ୍ରା, ସୌଭାଗ୍ୟ ଯେଉଁଟାକି ଦୃଷ୍ଟି ମଧ୍ୟ ଦେଲେ ବହୁତ ଭଲ ଏବଂ ସୌଭାଗ୍ୟ ବୃଦ୍ଧିର କାରଣ ସାଜିବେ ଏବଂ କୌଣସି ପତ୍ର ପତ୍ରିକା କ୍ଷେତ୍ରରେ ଆପଣ ଆଜି ପରିଚିତ ହେବେ। ତଥାପି ସୁପ୍ତ ଜ୍ଞାନର ପରିପକ୍ୱ ଘଟିବ। ସବୁ କାର୍ଯ୍ୟକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କର୍କଟ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଧଳା ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ଆଜି ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଦେଖିବେ ସକଳ କାର୍ଯ୍ୟରେ ଜୟଯୁକ୍ତ ହେବ, ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବେ ସିଂହ ରାଶି। ସିଂହ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ପିତୃମାତୃଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଆଜି ଚିନ୍ତିତ ହେବେ। ପିତୃ କଷ୍ଟ ଭୋଗିବାର ଯୋଗ ଅଛି। ତଥାପି ପାରିବାରିକ ଦୁଃଖ, ଅଯଥା ଖର୍ଚ୍ଚାନ୍ତି, ଦୂରଦୂରାନ୍ତ ସ୍ଥାନକୁ ଯାତ୍ରା, ଯାନବାହନ ଯୋଗେ ଦୂରଯାତ୍ରା କରିବେ। ପ୍ରତ୍ୟେକଟି ପଥରୋଧ ଘଟିବ ଏବଂ ଯାନ୍ତ୍ରିକ ତ୍ରୁଟି ମଧ୍ୟ ଦେଖାଦେବ। ମାନହାନି, ମନ କଷ୍ଟ ଏବଂ ଅପବାଦ ଅପମାନକୁ ନେଇ ଆଜି ଆପଣ ବ୍ୟବସାୟ ବାଣିଜ୍ୟରେ ମଧ୍ୟ କ୍ଷତା ଦେଖାଦେବାର ସମ୍ଭାବନା। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତା ପାଇବା ପାଇଁ ସିଂହରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଯଦି ପାରୁଛନ୍ତି ଆଜି ଆପଣ ସକାଳ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ। ଦେଖିବେ ସୂର୍ଯ୍ୟ ନମସ୍କାର କଲେ ସର୍ବସିଦ୍ଧି ହେବା ସହିତ ଦିନଟି ବେଶ ମଙ୍ଗଳମୟ ହେବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ନୂତନ ଦିଗର ଆୟ ବୃଦ୍ଧି ଘଟିବ। ଆକସ୍ମିକ ଦୂରଦୂରାନ୍ତ ସ୍ଥାନରୁ ହସ ଖୁସିର ବାର୍ତ୍ତା ପାଇ ମନରେ ଖୁସି ସଞ୍ଚାର ହେବ। ପ୍ରାୟତଃ ଯେଉଁଟାକି ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ, ଦେହ ମନ ସୁସ୍ଥ ହେବ। ଦୂରେଇ ଥିବା ଲୋକ ଆପଣାର ହେବେ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବେ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ। ସରକାରୀ କର୍ମଚାରୀମାନେ ନିଶ୍ଚିତ ଭାବରେ ଆଜି ପୀଡ଼ା ପାଇବାର ସମ୍ଭାବନା। ତଥାପି ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କନ୍ୟା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ସ୍ନାନ ପରେ ସବୁଜ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଦୁର୍ଗାଙ୍କର ଶରଣାଧୀନ ହେଲେ ସକଳ ରିଷ୍ଟ ଖଣ୍ଡନ ହେବ, ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ତୁଳା ରାଶି। ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆକସ୍ମିକ ଅଘଟଣ ଘଟିବାର ସମ୍ଭାବନା ଅଛି। ମାନହାନିର ଯୋଗ, ସ୍ୱାସ୍ଥ୍ୟରେ ପୀଡ଼ା, ପାରିବାରିକ ଦୁଃଖ କଷ୍ଟ ରହିବ, ଅଯଥା ଖର୍ଚ୍ଚନ୍ତି, ପରିଭ୍ରମଣ, ତୀର୍ଥାଟନ, ମେଡ଼ିକାଲ ମେଡ଼ିସିନର ସହାୟତା ନେବେ, ଦାମ୍ପତ୍ୟ ସୁଖ ଛିନ୍ନ ହେବ। ପ୍ରତ୍ୟେକଟି ସୌଭାଗ୍ୟ ହାନି ପଛରେ ମଧ୍ୟ ଆଜିର ଦିନ ଆପଣଙ୍କ ପାଇଁ ରହିଛି। ତଥାପି ଆପଣଙ୍କର ମାନହାନିର ଯୋଗ ମଧ୍ୟ ଦେଖାଦେଇପାରେ। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତା ପାଇବା ପାଇଁ ସ୍ନାନ ପରେ ମଥାରେ ଚନ୍ଦନ ଟିପା ଲଗାନ୍ତୁ, ଧଳା ବସ୍ତ୍ର ପରିଧାନ କରନ୍ତୁ ଏବଂ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କଲେ ଅକାଳ ରିଷ୍ଟ ଖଣ୍ଡନ ହେବ, ଦିନଟି ମଙ୍ଗଳମୟ ହେବ। ଆମେ ଜାଣିବା ବିଛା ରାଶି। ବିଛା ରାଶି ଜାତି ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଅର୍ଥଲାଭ, ଦ୍ରବ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ ଏବଂ ପରିଭ୍ରମଣ, ତୀର୍ଥାଟନକୁ ନେଇ ଆପଣଙ୍କ ରାଜ୍ୟରେ ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆଜି ଆପଣ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ସଙ୍କଟମୋଚନ ଦର୍ଶନ କରନ୍ତୁ। ଦେଖିବେ ସର୍ବସଙ୍କଟ ଦୂରୀଭୂତ ହେବ, ହସରେ ଖୁସିରେ ଦିନଟି କଟିବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତି ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରୀତିହାନି, ସୌଭାଗ୍ୟ ନଷ୍ଟ, ପାରିବାରିକ ଦୁଃଖ, ଅଯଥା ଖର୍ଚ୍ଚାନ୍ତି, ମିଥ୍ୟା ଅପବାଦ, ମାନହାନି, ସ୍ୱାସ୍ଥ୍ୟର ସମସ୍ୟା ଓ ପିଲାମାନଙ୍କ ପାଇଁ ଦୁଃଖ ମଧ୍ୟ ଅର୍ଜନ ହେବ। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତା ପାଇବା ପାଇଁ ସ୍ନାନ ପରେ ଆପଣ ଆଜି ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ଆପଣ ବିଷ୍ଣୁ ଭଗବାନଙ୍କ ଚରଣ ଅରବିନ୍ଦରେ ଆପଣ ଖେଚଡ଼ିକି ରାନ୍ଧିକି ଭୋଗ ଲଗାନ୍ତି, ତାହେଲେ ଦିନଟି ମଙ୍ଗଳମୟ ହେବ। ପ୍ରଭୁଙ୍କୁ ହଳଦିଆ ପୁଷ୍ପ ଦାନ କଲେ ହସରେ ଖୁସିରେ ସମୟ କଟିବ, ଅକାଳ ବିପଦ ମଧ୍ୟ ଖଣ୍ଡନ ହେବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତି ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ମଧ୍ୟମ ଫଳ। ପ୍ରୀତିବୃଦ୍ଧି, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ଦୂରେଇ ଥିବା ଲୋକ ଆପଣାରେ ହେବେ, ସାହାଯ୍ୟ ସହଯୋଗର ହାତ ଆପଣଙ୍କ ଆଡ଼ିକି ଲମ୍ବି ଆସିବ, ପାଠପଢ଼ା କ୍ଷେତ୍ରକୁ ନେଇ ଚିନ୍ତା ପରିହାର ହେବ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବେ, ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ ଏବଂ ପାରିବାରିକ ସୁଖ, ଦାମ୍ପତ୍ୟ ସୁଖକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମକର ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ସ୍କାଏ ବ୍ଲୁ ଆକାଶ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଶନିଦେବଙ୍କ ଉଦ୍ଦେଶ୍ୟରେ ରାଶି ତେଲ ଦୀପ ଅର୍ପଣ କରନ୍ତୁ। କୁକୁର, କାଉ, ଯେଉଁଟା କଳା ରଙ୍ଗର କୁକୁର, କଳା କାଉ, ଏମାନଙ୍କୁ ଖାଦ୍ୟ ଅର୍ପଣ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ, ସର୍ବକାର୍ଯ୍ୟରେ ଜୟଯୁକ୍ତ କରିବେ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତି ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଦ୍ରବ୍ୟ ଲାଭ, ଅର୍ଥ ଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, ବନ୍ଧୁଗୃହ ଯାତ୍ରାକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆପଣ ଆଜି ଭାୟୋଲେଟ୍ କଲର୍, ଯେଉଁଟା ବାଇଗଣୀ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ବିଶେଷ ଭାବରେ ଯଦି ପାରୁଛନ୍ତି ଆଜି କିଛି କୋରା, ଯେଉଁଟା ନଡ଼ିଆ କୋରା ହେଉ, ରାଶି କୋରା ହେଉ କିମ୍ବା ପେସ୍ତା ବାଦାମ, ଏସବୁ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ କିମ୍ବା କ୍ଷୀରି ଭୋଗ ରାନ୍ଧିକି ଆଜି ଭୋଗ ଲଗାନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବ ଏବଂ ସର୍ବକାର୍ଯ୍ୟରେ ସଫଳତା ପ୍ରାପ୍ତି ସହିତ ହସରେ ଖୁସିରେ ସମୟ ବିତିବ। ଏବେ ଜାଣିବା ମୀନରାଶି। ମୀନରାଶି ଜାତି ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ବନ୍ଧୁ ଲାଭ, ଅର୍ଥ ଲାଭ, ସୌଭାଗ୍ୟ ପ୍ରାପ୍ତି, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, କେହି କେହି ଅଜଣା ଅସନା ଲୋକ ସାହାଯ୍ୟ ସହଯୋଗ, ଆର୍ଥିକ ସଙ୍କଟ ପରିହାର, ବ୍ୟବସାୟ ବାଣିଜ୍ୟର ଉନ୍ନତି, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, ପାଠପଢ଼ାରେ ମନ ବଳାଇବା ସହିତ ତର୍କ ବିତର୍କ କ୍ଷେତ୍ରରେ ଆପଣ ସମ୍ମାନୀୟ ମଧ୍ୟ ହୋଇପାରନ୍ତି। ତଥାପି ଦିନଟି ସର୍ବକାର୍ଯ୍ୟରେ ମଙ୍ଗଳମୟ ଅଛି। ଶୁଭ ଫଳକୁ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ହଳଦୀ ଚନ୍ଦନ ମିଶ୍ର ଟିପା ମଥାରେ ଲଗାଇ ପ୍ରଭୁ ଶ୍ରୀ ଗଣେଶଙ୍କୁ କ୍ଷୀର ହଳଦୀ ମିଶାଇକି ସ୍ନାନ କରାଇ ଦିଅନ୍ତୁ ଏବଂ ପ୍ରଭୁଙ୍କୁ ହଳଦିଆ ବସ୍ତ୍ର ପରିଧାନ କରାଇ ଦିଅନ୍ତୁ ଏବଂ ହଳଦିଆ ଲଡ଼ୁ ଭୋଗ ଲଗାଇ ଦିଅନ୍ତୁ। ହଳଦିଆ ପୁଷ୍ପର ମାଳା ପ୍ରଭୁଙ୍କ ବେକରେ ଲମ୍ବେଇ ଦିଅନ୍ତୁ। ଦେଖିବେ ସର୍ବକାର୍ଯ୍ୟ ଜୟଯୁକ୍ତ ହେବେ, ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ସମୟ ଚାଲିଲାଣି, କାର୍ଯ୍ୟକ୍ରମ ଏଇଠି ରହିବା। ବିଦାୟ ପୂର୍ବରୁ ଯଦି ଆପଣମାନଙ୍କ ଜନ୍ମଜାତକରେ ସମସ୍ୟା ଅଛି, ସମାଧାନ ପାଇଁ ଚାହୁଁଛନ୍ତି, ତାହେଲେ ଉଠାନ୍ତୁ ମୋବାଇଲ ଫୋନ୍, ଡାଏଲ୍ କରନ୍ତୁ 9937134402। ଆଉ ଥରେ କହିଦେଉଛି, 9937134402। ଏହି ନମ୍ବର ଯୋଗାଯୋଗ କରି ସର୍ବକାର୍ଯ୍ୟରେ ଜୟଯୁକ୍ତ କରିପାରିବେ, ସବୁ ସମାଧାନର ବାଟ ପାଇଯିବେ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ ଠିକ୍ ଏହି ସମୟରେ ଏଇ ଚ୍ୟାନେଲରେ। ରହୁଛି, ନମସ୍କାର।